ଓଡ଼ିଶା ଗାଁକୁ ଆନ୍ତର୍ଜାତୀୟ ସମ୍ମାନ। ଜଗତସିଂହପୁର ଏରସମା ନୋଳିଆ ସାହି ଗାଁକୁ ୟୁନେସ୍କୋ ପକ୍ଷରୁ ସୁନାମି ରେଡି କମ୍ୟୁନିଟିର ମାନ୍ୟତା ପ୍ରଦାନ। ମାନ୍ୟତା ପାଇବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ଭାବେ ବିବେଚିତ। ଗୋପ ଥାନା ରେଢୁଆ ଗାଁରେ ହଟହଟା ହେଲା। ପୋଲିସ ଅଭିଯୁକ୍ତକୁ ଧରିବାକୁ ଯାଇ ଗ୍ରାମବାସୀଙ୍କ ଦ୍ୱାରା ପୋଲିସ ଅଟକ। ପାତର ଅନ୍ତର ଅଭିଯୋଗରେ ପୋଲିସକୁ 14 ଘଣ୍ଟା ଅଟକ। ଯାଜପୁର ରଧିଆ ଛକ ନିକଟରେ ଟ୍ରକ୍କୁ ପିଟିଲା କାର୍। ଘଟଣାସ୍ଥଳରେ 3 ମୃତ 2 ଆହତ। ସମସ୍ତ ମୃତକ କାର୍ର ଯାତ୍ରୀ। ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ NH-16 ନିକଟରେ ଦୁର୍ଘଟଣା। କଳାହାଣ୍ଡି ଭବାନୀପାଟଣା ସହର ଆଜିଠୁ ସଟଡାଉନ। କାଲି 2 ଦିନ ପାଇଁ ବନ୍ଦ ଘୋଷଣା କଲେ ଜିଲ୍ଲାପାଳ। ଗାଡ଼ି ଚଳାଚଳ ଓ ସମସ୍ତ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ। ଘର ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ ପ୍ରଶାସନ। ସୁବର୍ଣ୍ଣପୁର ବିନିକା ସିଲାଟି ଟ୍ରିପଲ ମର୍ଡର ଘଟଣା। 15 ଦିନ ପରେ ବି ଘଟଣାର ସୁରାଗ ପାଉନି ପୋଲିସ। ପୋଲିସ ନିଷ୍କ୍ରିୟତା ଉପରେ ଉଠିଲା ପ୍ରଶ୍ନ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଧାରଣା ଦେବାକୁ ଗ୍ରାମବାସୀଙ୍କୁ ଚେତାବନୀ। କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଙ୍ଘନ। କଟକଣା ନମାନି ଖେଳ ପଡ଼ିଆରେ ଜନ୍ମଦିନ ସେଲିବ୍ରେଟ୍ କଲେ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ପୁଅ ଅନୁରାଗ ସିଂ। ସାମିଲ ଥିଲେ ବିଜେଡିର ଅନେକ ଯୁବନେତା। ସୁଶାନ୍ତଙ୍କ ସତ ଖୋଜିବ ସିବିଆଇ। 6 ଜଣଙ୍କ ବିରୋଧରେ ମାମଲା ରୁଜୁ। ଏଫ୍ଆଇଆର୍ରେ ଅଭିନେତ୍ରୀ ରିୟା ମୁଖ୍ୟ ଅଭିଯୁକ୍ତ ଲାଗିଲା। 306, 342, 420 ଭଳି ସଙ୍ଗୀନ ଦଫା। ସେପଟା ଝୁରିଆଙ୍କୁ ଜେରା କରିବ ଇଡି। ନୂତନ ଶିକ୍ଷାନୀତି ଲାଗୁ ପରେ ଆଜି ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ। କିଭଳି ରହିଛି ନୂଆ ଶିକ୍ଷାନୀତି ସେ ନେଇ ଦେବେ ଟିପ୍ସ। ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଓ ଭବିଷ୍ୟତ ଅନୁସନ୍ଧାନ ଉପରେ ରହିବ ଏଥର ଫୋକସ୍। ଶେଷରେ ଆଜି ଜାତୀୟ ହସ୍ତତନ୍ତ ଦିବସ। ରାଜ୍ୟରେ ସଙ୍କଟରେ ବୁଣାକାର। ବୁଣାକାରଙ୍କଠୁ ସଂଗ୍ରହ ହେଉନି ବୁଣା ସାମଗ୍ରୀ। ଦୁର୍ଦିନରେ କାଟୁଛନ୍ତି ଦିନ। ମିଳୁନି ସରକାରୀ ପ୍ରୋତ୍ସାହନ।